ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ 21ରୁ 22 ମାସର ଶିଶୁମାନଙ୍କର ବିକାଶକୁ ମଜବୁତ କରିବା ପାଇଁ ନବଚେତନାରେ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ଜାଣିବା। ଏହି ଭିଡ଼ିଓଟି ଗୃହ ଭ୍ରମଣ ନମ୍ବର 19 ପୂର୍ବରୁ ନିଶ୍ଚୟ ଦେଖନ୍ତୁ। ଗୃହ ପରିଭ୍ରମଣ ସମୟରେ ସର୍ବପ୍ରଥମେ ଅଭିଭାବକଙ୍କୁ 21ରୁ 22 ମାସର ଅନୁସାରେ ଶିଶୁର ବିକାଶର ସମ୍ବନ୍ଧୀୟ ଲକ୍ଷ୍ୟ ବିଷୟରେ ଜଣାନ୍ତୁ। ତାପରେ ଭିଡ଼ିଓରେ ଦେଖାଯାଇଥିବା ସହଜ ଖେଳଭିତ୍ତିକ କାର୍ଯ୍ୟକଳାପ ଗୁଡ଼ିକୁ ଶିଶୁ ସହ କରି ଦେଖାନ୍ତୁ। ଦେଖାଇ ସାରିଲା ପରେ ପରିବାରର ସଦସ୍ୟମାନଙ୍କୁ ଏହା ପ୍ରତିଦିନ କରିବା ପାଇଁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକଳାପ ଗୁଡ଼ିକ ମାଧ୍ୟମରେ 24 ମାସ ବୟସ ପର୍ଯ୍ୟନ୍ତ ଶିଶୁମାନେ ସାଧାରଣତଃ ଏହି କାମଗୁଡ଼ିକ କରିପାରନ୍ତି। ଖେଳନାକୁ ଟାଣିବା ସମୟରେ ମଧ୍ୟ ସ୍ଥିର ଭାବରେ ଚାଲିପାରନ୍ତି। ଘରର ଛୋଟ ଛୋଟ କାମଗୁଡ଼ିକୁ ନକଲ କରନ୍ତି। ଶରୀରର ଗୋଟିଏ କିମ୍ବା ଅଧିକ ଅଙ୍ଗ, ଇନ୍ଦ୍ରିୟ ନାଁ କହି ପରିଚୟ ଦେଇପାରନ୍ତି। ଯତ୍ନ ନେଉଥିବା ବ୍ୟକ୍ତି ଯଦି ସ୍ନେହର ସହ ପ୍ରତିଦିନ ଏହି ଖେଳଗୁଡ଼ିକୁ କରିବେ, ତେବେ ଶିଶୁର ବିକାଶ ସଠିକ୍ ଭାବରେ ହୋଇପାରିବ। ନବଚେତନା ଅନୁସାରେ ଶିଶୁର 21ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା: ଅଭିନୟ କରିବା, ପଶୁ ଏବଂ ପକ୍ଷୀଙ୍କ ଚିହ୍ନଟ, କପ୍ ସାହାଯ୍ୟରେ ଥାକ କରିବା, ଉପର ତଳ ନକଲ କରିବା। ସେହିପରି ଶିଶୁର 22ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା: ଜୋତା ଅଲଗା କରିବା ଏବଂ ସାମାନଟିକୁ ମିଳାଇବା, ବଲ୍ ସହିତ ଖେଳିବା, କଣ୍ଢେଇ ସହିତ ଲୁଚକାଳି ଖେଳିବା, ରଙ୍ଗ ବେରଙ୍ଗର ହାତ କରିବା। ଆସନ୍ତୁ ଦେଖିବା କିପରି ଜଣେ ମା କପ୍ ଗୁଡ଼ିକୁ ଥାକ କରିବା ଖେଳ ମାଧ୍ୟମରେ ନିଜ ଶିଶୁର ଆଙ୍ଗୁଠି ଗୁଡ଼ିକୁ ମଜବୁତ କରୁଛନ୍ତି। ଏହିପରି ସରଳ କାର୍ଯ୍ୟକଳାପ ଗୁଡ଼ିକ ନିୟମିତ ଭାବରେ କରିବା ଦ୍ୱାରା ପରିବାରର ସଦସ୍ୟମାନେ ଶିଶୁର ପ୍ରଥମ 3 ବର୍ଷର ବିକାଶରେ ଭଲ ଭାବେ ସହଯୋଗ କରିପାରିବେ।